ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ବାହାଘର କାର୍ଡ଼ର କେମିତି ଡିଜାଇନ୍ କରାଯାଏ ସେ ବିଷୟରେ ଭିଡ଼ିଓ ବନେଇବି ବୋଲିକିରି, କିନ୍ତୁ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବା ପାଇଁ ଟିକିଏ ଡିଲେ ହେଉଛି। କାରଣ ଆକ୍ଚୁଆଲି କହିବାକୁ ଗଲେ ବାହାଘର କାର୍ଡ଼ର ବହୁତ ଗୁଡ଼େ ଅଲଗା ଅଲଗା ମାପ ଅଛି, ଅଲଗା ଅଲଗା ସେଇ ହିସାବରେ ଅଲଗା ଅଲଗା ସାଇଜ୍ ଅନୁସାରେ ଅଲଗା ଅଲଗା ମାପ ଅନୁସାରେ ଆମକୁ ଡିଜାଇନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ କିଛି କାର୍ଡ଼ ସଂଗ୍ରହ କରୁଛି, କିଛି କଲେକ୍ସନ୍ କରୁଛି। ମୋ ପାଖରେ ତ ବର୍ତ୍ତମାନ ରେଡ଼ିମେଡ଼୍ କାର୍ଡ଼ କିଛି ନାହିଁ, ତେଣୁ ସେଇ କାର୍ଡ଼ ଡିଫରେଣ୍ଟ ସାଇଜ୍ର କାର୍ଡ଼ ମୁଁ କିଛି ମୋ ସାଙ୍ଗସାଥିମାନଙ୍କ ଠାରୁ ଯୋଗାଡ଼ କରୁଛି। 5-7 ଭଳିଆ କାର୍ଡ଼ ଯଦି ମୋତେ ମିଳିଗଲା, ମ୍ୟାକ୍ସିମମ୍ ମୁଁ ଚେଷ୍ଟା କରୁଛି ଗୋଟେ ସପ୍ତାହ ଭିତରେ ମୁଁ ସବୁ କଲେକ୍ସନ୍ କରିଦେବି। ତା'ପରେ ସେ କାର୍ଡ଼କୁ ଦେଖେଇକରି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଜଣେଇବି, ପ୍ରାକ୍ଟିକାଲି ଶିଖେଇବି ଯେ ବାହାଘର କାର୍ଡ଼ କେମିତି ଡିଜାଇନ୍ କରାଯାଏ, ଆଉ ଡିଜାଇନ୍ କରିସାରିଲା ପରେ କେମିତି ପ୍ରିଣ୍ଟ କରାଯାଏ। ଆଉ ଓଭରଅଲ୍ ଆପଣ ଯଦି ଡିଜାଇନିଂ କରୁଛନ୍ତି, ଡିଟିପି କରୁଛନ୍ତି, ଏ ନଲେଜ୍ଟା ଆପଣଙ୍କ ପାଇଁ ନିହାତି ଦରକାର। ଯେଉଁମାନେ ଡିଟିପି କରୁନାହାନ୍ତି କିମ୍ବା ଡିଜାଇନିଂ କରୁନାହାନ୍ତି ସେମାନେ ବି ଶିଖିବା ଦରକାର। କାରଣ ଗୋଟେ ଜିନିଷ ହେଉଛି ଯେ ଯେଉଁ ଜିନିଷଟା ଆପଣ ଶିଖୁଛନ୍ତି, ଯେଉଁ ଜିନିଷଟା ଆପଣ ଜାଣୁଛନ୍ତି, ସେ ଜ୍ଞାନଟା ଆପଣଙ୍କ ପାଖରେ ରହିବ। ଆପଣଙ୍କ ଠାରୁ ସେ ଜିନିଷଟା କେହି ନେଇପାରିବେନି, ଆପଣଙ୍କ ଜ୍ଞାନଟା, ଆପଣଙ୍କ ନଲେଜ୍ଟା ଆପଣଙ୍କ ପାଖରେ ରହିବ। ତେଣୁ ଆଜିର ଭିଡ଼ିଓରେ ଆମେ ଗୋଟେ ଧୂପକାଠି ଖୋଳ କେମିତି ତିଆରି କରାଯାଏ ସେ ବିଷୟରେ ମୁଁ ଆଜି ଆଲୋଚନା କରିବି ଏବଂ ପ୍ରାକ୍ଟିକାଲି ବି ଦେଖେଇବି। ଆକ୍ଚୁଆଲି ଧୂପକାଠି ଖୋଳ ତିଆରି କରିବା ପାଇଁ ଆପଣ ଫଟୋସପ୍ରେ କରିପାରିବେ, ଯଦି ଆପଣ ଫଟୋସପ୍ ଶିଖିଛନ୍ତି ଫଟୋସପ୍ରେ କରିପାରିବେ, ଯଦି କୋରେଲ୍ର ଶିଖିଛନ୍ତି ତେବେ କୋରେଲ୍ର ବି କରିପାରିବେ। କିନ୍ତୁ ଆଜିର ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କୁ ଫଟୋସପ୍ରେ କେମିତି ଆମେ ଡିଜାଇନ୍ କରିକିରି ଗୋଟେ ଧୂପକାଠି ଖୋଳ ତିଆରି କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଧୂପକାଠି ଖୋଳ ତିଆରି କରିବା ପାଇଁ ଗୋଟେ କଥା ମନେ ରଖନ୍ତୁ, ଏ ଜିନିଷଟା ତ ଆକ୍ଚୁଆଲି ସବୁବେଳେ ଦରକାର ହୁଏନି, କିନ୍ତୁ ଯେଉଁମାନେ ଡିଜାଇନିଂ କରୁଛନ୍ତି, ଫଟୋସପ୍ ଯେଉଁମାନେ ଶିଖୁଛନ୍ତି, ପେଜ୍ ମେକର୍ ଶିଖୁଛନ୍ତି, ଡିଟିପି ଶିଖୁଛନ୍ତି, ଏ ଜିନିଷଟା ଗୋଟେ ବେସିକ୍ ନଲେଜ୍ ଏ ବିଷୟରେ ରହିଥିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଖାଲି ଆପଣ ଡିଜାଇନ୍ ଶିଖିଗଲେ ହେବନି, ଖାଲି ଡିଜାଇନ୍ ଶିଖିଗଲେ ହେବନି, ତା ସହିତ ସେ ଡିଜାଇନ୍ଟା କେଉଁଠି ପ୍ରିଣ୍ଟ ହେବ, କେଉଁ କାଗଜରେ ପ୍ରିଣ୍ଟ ହେବ, ଏ ଜିନିଷଟା ହେଉଛି ମୁଖ୍ୟ ଜିନିଷ। କେଉଁ କାଗଜ ମାନେ କାଗଜ, ବିଭିନ୍ନ ପ୍ରକାର କାଗଜ ଅଛି, ବିଭିନ୍ନ ପ୍ରକାର ସାଇଜ୍ର କାଗଜ ଅଛି, ବିଭିନ୍ନ ପ୍ରକାର ମୋଟେଇର କାଗଜ ଅଛି, ମାନେ କେତେ GSM ଯେଉଁଟା, ମାନେ କରନ୍ତୁ ଆମେ ଯେଉଁ ଜେରକ୍ସ କରୁଛେ ସେଇଟା ହେଉଛି 70 GSM, 75 GSM, 80 GSM, 90 GSM ଅଛି, 100 GSM ଅଛି, GSM ମାନେ ଗ୍ରାମ୍ସ ପର୍ ସ୍କୋୟାର ମିଟର, କାଗଜର ମୋଟେଇଟାକୁ କୁହାଯାଏ GSM, ଏତିକି GSM, ସେତିକି GSM, ଏଇଟା GSM ମାନେ ଗ୍ରାମ୍ସ ପର୍ ସ୍କୋୟାର ମିଟର। ତେଣୁ ଆମେ ଯେତେବେଳେ ଧୂପକାଠି ଖୋଳ ତିଆରି କରୁଛେ, ଧୂପକାଠିର ଖୋଳ ଗୋଟେ ମୁଁ ଏଠି ସାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖେଇବି। ଧୂପକାଠି ଖୋଳ ଯେଉଁ ତିଆରି କରାଯାଏ ସେ ଧୂପକାଠି ଖୋଳଟା କେଉଁ କାଗଜରେ ତିଆରି ହେବ, କେଉଁ ମେସିନ୍ରେ ପ୍ରିଣ୍ଟ ହେବ, ସେଇଟା ହେଉଛି ସବୁଠାରୁ ମୁଖ୍ୟ କଥା। ଯଦି ଆପଣ ଡିଜାଇନିଂ ଶିଖୁଛନ୍ତି ଏଇଟା ହେଉଛି ମୁଖ୍ୟ କଥା, ଯେ କାଗଜ ବିଷୟରେ ବି ଆପଣଙ୍କର ଗୋଟେ ବେସିକ୍ ନଲେଜ୍ ରହିବା ଦରକାର, ଆଉ ପ୍ରିଣ୍ଟିଂ ମେସିନ୍ରେ ବି ମାନେ କେଉଁ ପ୍ରିଣ୍ଟିଂ ମେସିନ୍ରେ ପ୍ରିଣ୍ଟ ହେବ ସେଇଟା ବି ଆହୁରି ଗୋଟେ ମୁଖ୍ୟ ବିଷୟ। ଏବେକାର ସମୟରେ ମୁଖ୍ୟତଃ 3 ମେସିନ୍ରେ ପ୍ରିଣ୍ଟ କରାଯାଉଛି, ଗୋଟେ ହେଉଛି ଡିଜିଟାଲ୍ ପ୍ରିଣ୍ଟିଂ ମେସିନ୍, ଗୋଟେ ହେଉଛି ମାଷ୍ଟର୍ ପ୍ରିଣ୍ଟିଂ ମେସିନ୍, ଆଉ ଗୋଟେ ହେଉଛି ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍। ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍ ମାନେ ସେଥିରେ 4 କଲର୍ ଆପଣଙ୍କର CMYK ମାନେ ସିଆନ୍, ମାଜେଣ୍ଡା, ୟେଲୋ ଆଉ କେ ମାନେ ବ୍ଲାକ୍, CMYK ମୋଡ଼୍ରେ ଆପଣ ଡିଜାଇନ୍ କରିବେ। ଡିଜାଇନ୍ କରିସାରିଲା ପରେ ସେଇଟା ହେଉଛି ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍ରେ ପ୍ରିଣ୍ଟ ହେବ। ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍ରେ ପ୍ରିଣ୍ଟ ହେବା ପୂର୍ବରୁ ଆମେ ଡିଜାଇନ୍ କରିବା, ସେ ଡିଜାଇନ୍କୁ ଗୋଟେ CTP ବୋଲିକିରି, କମ୍ପ୍ୟୁଟର୍ ଟୁ ପ୍ଲେଟ୍ CTP ବୋଲିକିରି ଗୋଟେ ମେସିନ୍ ଅଛି, ସେ ମେସିନ୍ଟା ଆପଣଙ୍କର ଡେଭଲପ୍ ହେବ ଗୋଟେ ପ୍ଲେଟ୍କୁ। ଆପଣ ଆମେ ଯେଉଁ ଏଇ ଯେଉଁ ଡିଜାଇନ୍ଟା ଆମେ କରିବା, ଏ ଡିଜାଇନ୍ଟା ଆମେ ଯେତେବେଳେ ପ୍ରେସ୍କୁ PDFରେ ଦେବା କିମ୍ବା ଫଟୋସପ୍ ଫର୍ମାଟ୍ରେ ଦେବା, ସେମାନେ ତାକୁ କ'ଣ କରିବେ ନା CTPକୁ ପଠେଇବେ। CTPରୁ ଗୋଟେ ମାନେ କମ୍ପ୍ୟୁଟର୍ ଟୁ ପ୍ଲେଟ୍, ପ୍ଲେଟ୍ରେ ପ୍ଲେଟ୍କୁ ଏକ୍ସପୋଜ୍ ହେଲା ପରେ ସେମାନେ ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍ରେ ସେଇଟା ପକାନ୍ତି। ମାନେ ଆପଣଙ୍କର 4 ପ୍ଲେଟ୍, ଏ ଯେଉଁ ଏଇଟା ହେଉଛି 4 ମାନେ ଏଇଟା ହେଉଛି ମଲ୍ଟି କଲର୍ ଡିଜାଇନ୍ ହେଇଛି, 4 ମାନେ 4 କଲର୍ ଏଥିରେ ଆପଣଙ୍କର ଯେଉଁ ପ୍ରିଣ୍ଟିଂ ମେସିନ୍ ହେବ, ଅଫ୍ସେଟ୍ ପ୍ରିଣ୍ଟିଂ ମେସିନ୍, ସେଇଟା ହେଉଛି CMYK ମୋଡ଼୍ରେ ପ୍ରିଣ୍ଟ ହେବ। ମାନେ ଆପଣଙ୍କର ସିଆନ୍ ଗୋଟେ ପ୍ଲେଟ୍ ହେବ, ସିଆନ୍ ଗୋଟେ ପ୍ଲେଟ୍ ହେବ, ମାଜେଣ୍ଡା ଗୋଟେ ପ୍ଲେଟ୍ ହେବ, ୟେଲୋ ଗୋଟେ ପ୍ଲେଟ୍ ହେବ, କେ ମାନେ ବ୍ଲାକ୍। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଆପଣ ମାନେ ଡିଜାଇନିଂ କରୁଛନ୍ତି ଏ ବିଷୟରେ ବି ଏଇଟା ଜାଣି ରଖନ୍ତୁ, ଖାଲି ଡିଜାଇନ୍ କରିଦେଲେ ହେବନି, ସେଇଟା କେଉଁ ମୋଡ଼୍ରେ ମାନେ କେଉଁ କଲର୍ କମ୍ବିନେସନ୍ ଆଉ କେଉଁ ମେସିନ୍ରେ ପ୍ରିଣ୍ଟ ହେବ ସେଇଟା ବି ଆପଣ ନିହାତି ଜାଣିବା ଦରକାର, ନ ଶିଖିଲେ ଆପଣଙ୍କର ପାଠ ପୁରା ଅଧୁରା ରହିଯିବ।
ତ ଆଉ ଗୋଟେ ଜିନିଷ ଆପଣ ଶୁଣିଥିବେ ଯେ RGB ମୋଡ଼, ରେଡ୍ ଗ୍ରୀନ୍ ବ୍ଲୁ RGB ମୋଡ଼ ଆଉ CMYK ମୋଡ଼। RGB ମୋଡ଼ରେ ଡିଜାଇନ୍ କରାଯାଏନି, RGB ମୋଡ଼ରେ କେବଳ ଡିସପ୍ଲେ କରିବା ପାଇଁ ବା ମୋବାଇଲରେ ଆପଣ ଦେଖାଇବା ପାଇଁ, ସାମ୍ପୁଲ ଦେଖାଇବା ପାଇଁ RGB ମୋଡ଼ରେ ଆପଣ ଗୋଟେ କଷ୍ଟମରକୁ ଦେଇପାରନ୍ତି ଯେ ଆପଣ ଏଇଟା ଦେଖନ୍ତୁ ଡିଜାଇନ୍ଟା କେମିତି ହେଇଛି। କିନ୍ତୁ ଯେତେବେଳେ ଫାଇନାଲ୍ ପ୍ରିଣ୍ଟ ହେବ ସେତେବେଳେ ଆପଣଙ୍କର CMYK ମୋଡ଼ରେ ଆପଣଙ୍କର ପ୍ରିଣ୍ଟ କରିବା ପାଇଁ ପଡ଼ିବ। ତା'ପରେ ଇଏ ଗଲା ମେସିନ୍ କଥା। ତା'ପରେ ଦ୍ୱିତୀୟ କଥା ହେଲା ଏଇଟା କେଉଁ କାଗଜରେ ଏଇଟା ପ୍ରିଣ୍ଟ କରାଯାଏ। ଏଇ ଯେଉଁ କାଗଜରେ ପ୍ରିଣ୍ଟ କରାଯାଏ ତା'ର ସେ ଯେଉଁ ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ଯେଉଁଟା ପ୍ରିଣ୍ଟ କରାଯାଏ ସେଇଟା ହେଉଛି ସେ ଯେଉଁ କାଗଜଟା ପ୍ରିଣ୍ଟ ମାନେ ଯେଉଁ ସାଇଜ୍ର କା ଆପଣ ଭାବୁଥିବେ ଯେ ଏତିକି ବଡ଼ ଖୋଳରେ ମାନେ କେବଳ ଏଇଥିରେ ହିଁ ପ୍ରିଣ୍ଟ ହେବ, କିନ୍ତୁ ସେମିତି ନୁହେଁ। ଆକ୍ଚୁଆଲି ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ଯେଉଁ କାଗଜର ସାଇଜ୍ଟା ଇନସର୍ଟ ହୁଏ ସେଇଟା ହେଉଛି ଡିମାଇ ସାଇଜ୍ ଆଉ ଡବଲ୍ ଡିମାଇ ସାଇଜ୍। ଡିମାଇ ସାଇଜ୍ ଗୋଟେ ସେ ଯେଉଁ ମେସିନ୍ଟା ପ୍ରିଣ୍ଟ କରାଯାଏ ସେଥିରେ ଡିମାଇ ସାଇଜ୍ ସେ ପେପରର ସାଇଜ୍ଟାକୁ କୁହନ୍ତି ଡିମାଇ ସାଇଜ୍, ଆଉ ଗୋଟେ ଅଛି ଡବଲ୍ ଡିମାଇ ସାଇଜ୍। ମେସିନ୍ ଅନୁସାରେ ମାନେ କାହା ମେସିନ୍ ଡିମାଇ ସାଇଜ୍ ପ୍ରିଣ୍ଟ କରିବ, କାହା ମେସିନ୍ ଡବଲ୍ ଡିମାଇ ସାଇଜ୍ ପ୍ରିଣ୍ଟ କରିବ, ସେଇଟା ଆକର୍ଡ଼ିଂ ଟୁ ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍ର ମାଲିକ ମାନେ ତାଙ୍କର ମେସିନ୍ ଅନୁସାରେ ସେଇଟା ସେ ମେସିନ୍ ଅନୁସାରେ ସେଇଟା ଥାଏ। ତେଣୁ ମୁଁ ଏଠି ଯେଉଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ସେଇଟା ଡିମାଇ ସାଇଜ୍ରେ। ଡିମାଇ ସାଇଜ୍ ମାନେ ଦେଖନ୍ତୁ ଆପଣଙ୍କର ଯେକୌଣସି ଡିଜାଇନ୍ ବି କରନ୍ତୁ, ଧୂପକାଠି ଖୋଳ ହେଉ କିମ୍ବା ଆପଣଙ୍କର ଟୁଥପେଷ୍ଟ ଡିଜାଇନ୍ ହେଉ କିମ୍ବା ଖୋଳ ହେଉ, ଯାକ ପ୍ରିଣ୍ଟିଂ ଗୁଡ଼ାକ ଡିମାଇ ସାଇଜ୍ କିମ୍ବା ଡବଲ୍ ଡିମାଇ ସାଇଜ୍ରେ ଆପଣଙ୍କର ପ୍ରିଣ୍ଟ କରାଯାଏ। ଡିମାଇ ସାଇଜ୍ ପେପର୍ଟା ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ସାମ୍ପୁଲ୍ ଆପଣଙ୍କୁ ଦେଖାଇଛି, ଏଇଟା ହେଉଛି ଡିମାଇ ସାଇଜ୍, ଏଇଟା ହେଲା ଡିମାଇ ସାଇଜ୍। ଏଇ ମେସିନ୍ରେ ମାନେ ଏଇ ସାଇଜ୍ରେ ଆପଣଙ୍କର ଅଫସେଟ୍ ପ୍ରିଣ୍ଟିଂ ମେସିନ୍ରେ ପ୍ରିଣ୍ଟ ହେବ। ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ଯେତେବେଳେ ପ୍ରିଣ୍ଟ ହୁଏ ଆପଣଙ୍କର ଏଇ କାଗଜ ଭିତରେ ଯେତେଟା ମ୍ୟାଟର୍ ପଡ଼ିପାରିବ, ଡିମାଇ ସାଇଜ୍ରେ ଆପଣଙ୍କର ଏ ଖୋଳ ଯେତେଟା ପଡ଼ିବ ସେତେଟା ଡିଜାଇନ୍ ହୋଇକରି ପଡ଼ିବ ମାନେ ପ୍ରିଣ୍ଟ ହେବ। ତ ତା'ମାନେ ଗୋଟେ ଆଭରେଜ୍ ହିସାବ କରନ୍ତୁ, ଗୋଟେ ଡିମାଇ ସାଇଜ୍ରେ ଆପଣଙ୍କର ଏଇଭଳିଆ ପକାଇଦେବା, ଯେତେଟା ବାହାରିବ ସେତିକି ଆଟ୍ ଏ ଟାଇମ୍ ପ୍ରିଣ୍ଟ ହେବ, ବୁଝନ୍ତି କି? ଏଇଟା ହେଉଛି ମାନେ ପ୍ରିଣ୍ଟିଂ ଫଣ୍ଡା। ଆଚ୍ଛା, ଇଏ ଗଲା। ତା'ପରେ ଏ ଖୋଳଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଏଇ ଡିଜାଇନ୍ଟା ଯେହେତୁ ଆମେ ବର୍ତ୍ତମାନ କରିବା, ତେଣୁ ଆକୁ ମୁଁ ଗୋଟେ ସାମ୍ପୁଲ୍ ଆଣିଛି, ଆକୁ ଏ ଡିଜାଇନ୍ଟା କେମିତି କରିବା ନା, ମୁଁ ଆକୁ ଖୋଲି ଦେଉଛି। ଖୋଲିଲା ପରେ ଆକୁ ମୁଁ ସ୍କାନ୍ କରିବି କିମ୍ବା ଫଟୋ ଉଠାଇବି, ମାନେ ମୁଁ ଯେଉଁ ଡିଜାଇନ୍ ମୋର ଯେଉଁ ଆଇଡ଼ିଆରେ ମୁଁ ଯେଉଁ ଡିଜାଇନ୍ ଗୁଡ଼ାକ କରେ, ମୋ ପାଖକୁ ଯେଉଁ କାମ ଗୁଡ଼ାକ ଆସେ, ମୁଁ ଏଇଭଳିଆ ଗୋଟେ ସାମ୍ପୁଲ୍ ନିଏ ଯେ ମୁଁ ପ୍ରଥମେ ଦେଖିଦେବି ଏଇଟା ଗୋଟେ ଡିମାଇ ସାଇଜ୍ରେ କେତେ ପିସ୍ ବାହାରିବ ସେଇ ହିସାବରେ ମୋତେ ଡିଜାଇନ୍ କରିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ମୁଁ ବର୍ତ୍ତମାନ ଟୋଟାଲି ଖୋଳଟାକୁ ଖୋଲି ଦେଉଛି। ଟୋଟାଲି ଚାରିକଡ଼ ଯାକ ଖୋଲିଲା ପରେ ଦେଖନ୍ତୁ ଏହାର ଟୋଟାଲି ଏତିକି ବଡ଼ ସାଇଜ୍ ହେଲା। ଏ ଜିନିଷଟାକୁ ଆମେ ବର୍ତ୍ତମାନ ଏ ଯେଉଁ ଡିମାଇ ସାଇଜ୍ ପେପର୍ରେ ଗୋଟେ ଆଭରେଜ୍ ମାପିଦେବା ଯେ କେତେଟା ବାହାରିବ। ତେଣୁ ଡିଜାଇନ୍ କରିବା ପୂର୍ବରୁ ଯେତେବେଳେ ଫୋର୍ କଲର୍ କାମ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଡିମାଇ ସାଇଜ୍ ପେପର୍ ଆପଣ ଗୋଟେ ପାଖରେ ରଖିଥିବେ, ଆଉ ଗୋଟେ ସ୍କେଲ୍ ବି ପାଖରେ ରଖିଥିବେ। ଏ ହେଲା ଗୋଟେ, ଦୁଇ, ତିନି, ଏକ, ଦୁଇ, ତିନି, ଚାରି, ଏ ଗୋଟେ ଆଭରେଜ୍ ଆପଣଙ୍କର ଦେଖନ୍ତୁ ଏଥିରେ ଚାରିଟା ବାହାରିବ, ମାନେ ଏଇ ଯେଉଁ ଡବଲ୍ ଡିମାଇ ସାଇଜ୍ରେ ଯେଉଁ ଡିମାଇ ସାଇଜ୍ରେ ଯେଉଁ ଆପଣଙ୍କର ଦେଖୁଛନ୍ତି ଏଇଟା ଚାରିଟା ବାହାରିବ। କିନ୍ତୁ ଚାରିଟା ବାହାରିଲା ପରେ ଏଇଟା ଆପଣଙ୍କର ବହୁତ ଗୋଟେ କାଗଜ ୱେଷ୍ଟେଜ୍ ହୋଇଯିବ ବୋଧେ। ଏଇଟା ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କେତେଟା ପେପର୍ ବାହାରିବ ମୁଁ ଆପଣଙ୍କୁ ଡିଜାଇନ୍ କରିବା ସମୟରେ କହିଦେବି। ଯଦି ଡିମାଇ ସାଇଜ୍ରେ ଆପଣଙ୍କର ପେପର୍ ୱେଷ୍ଟେଜ୍ ଯାଉଛି, ତେବେ ଆପଣ କ୍ରାଉନ୍ ସାଇଜ୍ରେ ଏ ଜିନିଷଟାକୁ ପକାଇପାରିବେ, ବା କ୍ରାଉନ୍ ଯେଉଁ ପେପର୍ ଅଛି, ଡିମାଇ ସାଇଜ୍ ଅଛି, କ୍ରାଉନ୍ ସାଇଜ୍ ଅଛି, ସେ କ୍ରାଉନ୍ ସାଇଜ୍ରେ ବି ଆପଣ ପକାଇପାରିବେ। ସେମିତି ହେଲେ ପେପର୍ ଗୁଡ଼ାକ ୱେଷ୍ଟେଜ୍ ଯିବ ନାହିଁ। ତା'ପରେ ଆସିଲା ଆଉ ଗୋଟେ କଥା କ'ଣ ନା, ମନେ ରଖନ୍ତୁ ଗୋଟେ କଥା ଯେ ଡିଜାଇନ୍ ଆପଣ କରିବେ, ଡିଜାଇନ୍ କରିସାରିଲା ପରେ, ଡିଜାଇନ୍ ଫାଇନାଲ୍ ହୋଇସାରିଲା ପରେ, ଡିଜାଇନ୍ ହେବା ସମୟରେ ଆପଣ ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଖୁଛନ୍ତି, ଏଇ ଯେଉଁ ଇମେଜ୍ ଗୁଡ଼ାକ ଦେଖୁଛନ୍ତି, ଏସବୁ ଆପଣଙ୍କୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ।
ସେମିତି କିଛି ରେଡ଼ିମେଡ଼୍ ତ ଆପଣ ବନେଇ ପାରିବେନି, ଯାହା ବି ହେଉ ଆପଣ ନେଟ୍ରୁ ଡାଉନଲୋଡ଼୍, ଯାହା ସବୁ ଚିତ୍ର ଅଛି ନେଟ୍ରୁ ଡାଉନଲୋଡ଼୍ କରିବେ, ଆଉ ଯାହା ସବୁ ଲେଖାଗୁଡ଼ାକ ଯାହା ସବୁ ଅଛି ଏସବୁ ଲେଖାଗୁଡ଼ାକ ଆପଣ ଆକୁ ଟାଇପ୍ କରିବେ, ଟାଇପ୍ କରିକିରି ଆପଣ ଡିଜାଇନ୍ କରିପାରିବେ। ଇଏ ଗଲା ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଡିଜାଇନ୍ ସରିବା ପରେ ଇଏ ପ୍ରିଣ୍ଟିଂ ହେବ, ପ୍ରିଣ୍ଟିଂ ସରିଲା ମାନେ ସେ ଡିମାଇ ସାଇଜ୍ରେ ପ୍ରିଣ୍ଟିଂ ହେବ କିମ୍ବା କ୍ରାଉନ୍ ସାଇଜ୍ରେ ପ୍ରିଣ୍ଟିଂ ହେବ। ପ୍ରିଣ୍ଟିଂ ହୋଇସାରିଲା ପରେ ଲାମିନେସନ୍ ହେବ, ଟୋଟାଲି ସବୁଯାକ ଡିମାଇ ସାଇଜ୍ଟା ଲାମିନେସନ୍ ହେବ। ସେଇ ଯେଉଁ ଲାମିନେସନ୍ ମେସିନ୍ ବି ତା'ର ଅଛି, ସବୁ ବଡ଼ ବଡ଼ ଲାମିନେସନ୍ ମେସିନ୍ ଅଛି, ଯେଉଁଟାକି ଏକାଥରେ ମାନେ ଘଣ୍ଟେ ଦୁଇ ଘଣ୍ଟା ଭିତରେ ସବୁ 2000-3000 ଡିମାଇ ସାଇଜ୍ର ପେପର୍ ଏକାଥରେ ଲାମିନେସନ୍ ହୋଇପାରିବ। ଲାମିନେସନ୍ ହୋଇସାରିଲା ପରେ ଆହୁରି ଗୋଟେ କାମ ବାକି ଅଛି ଯେ ଆର ଗୋଟେ ଡାଇସ୍ ତିଆରି କରାଯିବ। ଡାଇସ୍ ମାନେ କ'ଣ, ଏ ଯେଉଁ କଟିଂ ଅଛି ଦେଖନ୍ତୁ, ଏଇଟା ମାନୁଆଲି ଆମେ ହାତରେ ଗୋଟି ଗୋଟି କରି କଟିଂ କରିପାରିବା ନାହିଁ, ତା'ର ଗୋଟେ ଡାଇସ୍ ତିଆରି କରାଯାଏ ଗୋଟେ ବଡ଼ ପ୍ଲେଟ୍ରେ, ମାନେ ଗୋଟେ ବଡ଼ ପ୍ଲାଏରେ ସେ ଡାଇସ୍ଟା ତିଆରି କରାଯାଏ। ସ୍ୱତନ୍ତ୍ର ଡାଇସ୍ ତିଆରି କରିବା ପାଇଁ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଡାଇସ୍ ତିଆରି କରିକିରି ଆପଣଙ୍କର ଧୂପକାଠି ଖୋଳ ହେଉ କିମ୍ବା ମେଡ଼ିସିନ୍ ଖୋଳ ହେଉ, ଆପଣ ଯେ ଚାହା ଡବାର ଖୋଳ ହେଉ କିମ୍ବା ମସଲା ଖୋଳ ହେଉ, ସେମାନେ କେବଳ ଖୋଳ ତିଆରି କରନ୍ତି। ଡାଇସ୍ ତିଆରି କରିକିରି ଆପଣ ଯେଉଁ ଡିଜାଇନ୍ ଦେବେ ସେ ସେଇ ଅନୁସାରେ ଡାଇସ୍ ତିଆରି କରିବେ। ଡାଇସ୍ ତିଆରି କରିସାରିଲା ପରେ ସିଏ ଗୋଟେ ମେସିନ୍ରେ ପଶିବ, ମେସିନ୍ରେ ପଶିଲା ପରେ ସେ ସବୁ ଗୋଟି ଗୋଟି କରି ପେପର୍ ପଶିଲା ପରେ ସେ ଯେଉଁ ଡାଇସ୍ ଯେଉଁ ଅଛି ସେ ଡାଇସ୍ ଗୁଡ଼ାକ ସେଇ ଆପଣ ଯେଉଁ ଡିଜାଇନ୍ କରିଥିବେ ସେଇ ଡିଜାଇନ୍ ଅନୁସାରେ ସେ କଟିଂ କରିକି ଛାଡ଼ିଦେବ। ତା'ମାନେ ଗୋଟିଏ ଡିମାଇ ସାଇଜ୍ରୁ ଯଦି 4 କିମ୍ବା 6 ବାହାରିବ, ସେ ଏକାଥରେ ଗୋଟେ ଡିମାଇ ସାଇଜ୍ରୁ 6 ଡାଇସ୍ କାଟିକିରି ଆପଣଙ୍କୁ ପ୍ରଡ଼କ୍ସନ୍ ଦେଇଦେବ। ତାପରେ କାମ ହେଲା, ଡାଇସ୍ ହୋଇସାରିଲା ପରେ ତାକୁ ଫୋଲ୍ଡିଂ କରିକିରି, ଫୋଲ୍ଡିଂ କଲାପରେ ସବୁ ଅଠା ଲଗାଇବା ପାଇଁ ପଡ଼ିବ, ସେଥିପାଇଁ ବି ଅଲଗା ମେସିନ୍ ଅଛି। ତେଣୁ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ଗୋଟେ ଧୂପକାଠି ଖୋଳ ହେଉ କିମ୍ବା ଯେକୌଣସି ଗୋଟେ ଖୋଳ ତିଆରି କରିବା ପାଇଁ ହେଉ କିମ୍ବା ଯେଉଁ ମସଲା ଖୋଳ ତିଆରି କରିବା ପାଇଁ ହେଉ, ତା'ହେଲେ ବହୁତ ପ୍ରୋସେସ୍ ଦେଇକରି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ତେଣୁ ଯେକୌଣସି କଷ୍ଟମର ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି ଯେ କହୁଛନ୍ତି ଯେ ମୋର ଗୋଟେ ମସଲା ଖୋଳ ତିଆରି ହେବ କିମ୍ବା ଧୂପକାଠି ଖୋଳ ତିଆରି ହେବ, ସେତେବେଳେ ଆପଣ ତାକୁ ଗୋଟେ ମାନେ ହ୍ୟୁଜ୍ ଏମାଉଣ୍ଟର କ୍ୱାଣ୍ଟିଟି ବା ଆପଣଙ୍କୁ ଆପଣ ଯେ କହୁଥିବେ ଯେ 5000 ଖୋଳ ମୋର ଦରକାର, କିନ୍ତୁ 5000 ଭଳିଆ ଖୋଳ ହେଇ ମାନେ ଆପଣଙ୍କର ବହୁତ ଏକ୍ସପେନ୍ସିଭ୍ ହୋଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଗୋଟେ କଷ୍ଟମରକୁ କହିବା ପାଇଁ ଯେ ନିହାତି ଆପଣ 5000, 10000, 20000, 25000 ଯଦି ଖୋଳ ତିଆରି କରନ୍ତି ତେବେ ଆପଣଙ୍କୁ ଖୋଳ ଗୋଟା 20 ମାନେ ଟଙ୍କାଟେ କିମ୍ବା 1.5 ଟଙ୍କା କିମ୍ବା ମ୍ୟାକ୍ସିମମ୍ 2 ଟଙ୍କା ଲେଖା ପଡ଼ିବ। କିନ୍ତୁ ଯଦି ଆପଣ 5000 ଖୋଳ କରୁଛନ୍ତି ତେବେ ଆପଣଙ୍କୁ ସେ ଖୋଳ ଗୋଟା ପଡ଼ିଯିବ 7 ଟଙ୍କା 8 ଟଙ୍କା ଲେଖା ପଡ଼ିବ। ତେଣୁ ପ୍ରିଣ୍ଟିଂ ଲାଇନ୍ରେ ଗୋଟେ କଥା ମନେ ରଖନ୍ତୁ, ଯେତେ ଆପଣ ଅଧିକା ପ୍ରିଣ୍ଟ କରିବେ, ଅଧିକା କ୍ୱାଣ୍ଟିଟି ଯେତେବେଳେ ପ୍ରିଣ୍ଟ କରିବେ ସେତେବେଳେ ଆପଣଙ୍କୁ ଖର୍ଚ୍ଚ କମ୍ ପଡ଼ିବ। ଆପଣ ଯେତେ ଅଧିକା ପ୍ରିଣ୍ଟ କରିବେ ଆପଣଙ୍କୁ ଖର୍ଚ୍ଚଟା କମ୍ ପଡ଼ିବ। ତେଣୁ ଏ କଥା ବି ଗୋଟେ ଆପଣ ଜାଣି ରଖନ୍ତୁ। ତେଣୁ 200, 500 କି 50 ଖୋଳ ଏଥିରେ ତିଆରି ହୋଇପାରିବ ନାହିଁ, ଯଦି ହୋଇପାରିବ ତାହେଲେ ଖୋଳ ଗୁଡ଼ାକ ବହୁତ ଆପଣଙ୍କୁ କଷ୍ଟ ପଡ଼ିଯିବ। ଇଏ ଗୋଟେ ଗଲା ପାର୍ଟ। ତା'ପରେ ଆକୁ ଆମେ ଡିଜାଇନ୍ କରିବା। ଡିଜାଇନ୍ କଲାପରେ ମୁଁ ଯେଉଁ ଡିଜାଇନ୍ କଲେ ଯେ ମୁଁ ପ୍ରଥମରୁ କହିଥିଲି, ଟିକେ ଆଗରୁ କହିଥିଲି ଯେ ମୁଁ ଆକୁ କ'ଣ କରେ ନା ସ୍କାନ୍ କରିଦିଏ। ସ୍କାନ୍ କରିସାରିଲା ପରେ ମୁଁ ଆକୁ କୋରେଲ ଡ୍ରରେ ପକାଇବି କିମ୍ବା ଫଟୋସପ୍ରେ ପକାଇବି। ଫଟୋସପ୍ରେ ପକାଇଲା ପରେ ସେଇ ଅନୁସାରେ ଏହାର ଡିଜାଇନ୍ଟା ମୁଁ କରିବି। ଇଏ ଯେଉଁ ଡିଜାଇନ୍ ଅଛି ଏକ୍ଜାକ୍ଟଲି ନ ମାନେ ଏକ୍ଜାକ୍ଟଲି ନ ହେଉ ବରଂ ତାରି ପାଖାପାଖି ଡିଜାଇନ୍ ଗୁଡ଼ାକ ମୁଁ କରିବା ପାଇଁ ଚେଷ୍ଟା କରେ। ଏଇ ଯେଉଁ ଫୁଲ ଅଛି ଫୁଲ ବଦଳରେ ମୁଁ ଆଉ ଅନ୍ୟ କିଛି ଦେଇପାରିବି, ଏ ଯେଉଁ ନାଁଟା ଅଛି ଏହା ନାଁ ବଦଳରେ ମୁଁ ଅନ୍ୟ କିଛି ଦେଇପାରିବି। ତେଣୁ ସେ ଜିନିଷ କରିବା ପାଇଁ ମୁଁ ଫଟୋସପ୍ରେ 2 ଭିଡ଼ିଓ ମୁଁ ଏଥିରେ ବନେଇବି। ପ୍ରଥମେ ଫଟୋସପ୍ରେ ମୁଁ କରିବି, ତା'ପରେ କୋରେଲ ଡ୍ରରେ ମାନେ ଆଉ ଗୋଟେ ଭିଡ଼ିଓରେ ମୁଁ କୋରେଲ ଡ୍ର କେମିତି କ'ଣ କରାଯାଏ ସେଇଟା ଆପଣଙ୍କୁ କହିବି। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଡାଉନଲୋଡ଼୍ କରିବେ ସେଇଟା ସବୁ PNG ଫର୍ମାଟ୍ରେ ଡାଉନଲୋଡ଼୍ କରନ୍ତୁ, କିମ୍ବା ଯଦି PNG ଫର୍ମାଟ୍ରେ ଆପଣଙ୍କର ଇମେଜ୍ ଗୁଡ଼ାକ ମିଳୁନାହିଁ ତେବେ JPG ଫର୍ମାଟ୍ରେ ଯେଉଁ ମିଳୁଛି ତାକୁ ଆପଣ ତା'ର ବ୍ୟାକ୍ଗ୍ରାଉଣ୍ଡ କାଟିକିରି ତାକୁ PNG ଫର୍ମାଟ୍ରେ ସେଭ୍ କରନ୍ତୁ। PNG ମାନେ ଆପଣଙ୍କର ଯେଉଁ ଗୋଟେ ଫୁଲ ହେଉ କିମ୍ବା ଆପଣଙ୍କର ଯେକୌଣସି ଗୋଟେ କଳସ ହେଉ, ଯଦି ବ୍ୟାକ୍ଗ୍ରାଉଣ୍ଡରେ କୌଣସି ଇମେଜ୍ ରହୁଥିବ କିମ୍ବା ଯେକୌଣସି ଗୋଟେ କଲର୍ ରହୁଥିବ ସେ କଲର୍ଟାକୁ ଆପଣ ଉଡ଼େଇକିରି PNG ଫର୍ମାଟ୍ରେ ସେଭ୍ କରିବେ। ମାନେ କେବଳ ଆମର ଯେହେତୁ ଫୁଲଟା ଦରକାର, ଯେହେତୁ ଆମର କେବଳ ଯଦି ଗୋଟେ କେବଳ ଡିଜାଇନ୍ଟା ଦରକାର ତା'ର ବ୍ୟାକ୍ଗ୍ରାଉଣ୍ଡ କିଛି ଆବଶ୍ୟକତା ନାହିଁ, ତେବେ ତାକୁ କାଟିକିରି ଆପଣ ଫଟୋସପ୍ରେ ପେନ୍ ଟୁଲ୍ରେ କାଟିକିରି ଆପଣ ତାକୁ PNG ଫର୍ମାଟ୍ରେ ସେଭ୍ କରିବେ। ଚାଲନ୍ତୁ ଏବେ ଏହାର ଡିଜାଇନ୍ଟା ଫଟୋସପ୍ରେ କେମିତି କ'ଣ କରାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଆମକୁ ଦେଖିବା ପାଇଁ ପଡ଼ିବ ସ୍କେଲ୍। ଆପଣ ସବୁବେଳେ ଷ୍ଟିଲ୍ ସ୍କେଲ୍ ପାଖରେ ରଖନ୍ତୁ। ଦେଖନ୍ତୁ ଏହାର ଓଭରଅଲ୍ ମାପଟା ମୁଁ
ନେଇଯାଉଛି। ଏଇଟା ଅଛି ସେଣ୍ଟିମିଟର, ମୁଁ ଆପଣଙ୍କୁ ମାପଟା କହୁଛି, ଇଞ୍ଚେସ୍ ମାପରେ ମୁଁ ଆପଣଙ୍କୁ କହୁନି, ସେଣ୍ଟିମିଟର ଆପଣ ମାପ ନେଇପାରିବେ କିମ୍ବା ମିଲିମିଟର ଆପଣ ନେଇପାରିବେ, କିନ୍ତୁ ସେଣ୍ଟିମିଟରରେ ବା ସିଏମ୍ରେ ମୁଁ ଏଠି କେତେ ମାପ ହେବ ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ସିଏମ୍ରେ ମାପ ହେଉଛି ଆପଣଙ୍କର 17 ପଏଣ୍ଟ, ଏଇଟା ହେଉଛି ୱାଇଡ୍ ହେଉଛି 18.5 ଅଛି ଆପଣଙ୍କର ୱାଇଡ୍, ଆଉ ହାଇଟ୍ ଅଛି, ଟୋଟାଲ୍ ହାଇଟ୍ ଅଛି 30 cm, 18.5 18.5 30 cm ଅଛି ତାର ସାଇଜ୍ଟା, ତେଣୁ ସେଇ ହିସାବରେ ଚାଲନ୍ତୁ ଗୋଟେ ଫଟୋସପ୍ରେ ସେଇ ମାପରେ 18.5 ଆଉ 30 cm ଆମେ ଗୋଟେ ଡିଜାଇନ୍ ଷ୍ଟାର୍ଟ କରିବା।